ଏକଥା ଦ୍ୱାପର ଯୁଗର। ବ୍ରଜଧାମରେ ଜନ୍ମ ନେଲେ ଶ୍ରୀକୃଷ୍ଣ, ଦେବକୀ ଓ ବସୁଦେବଙ୍କର ଅଷ୍ଟମ ପୁତ୍ର। କଂସଙ୍କ ଅତ୍ୟାଚାରରୁ ରକ୍ଷା ପାଇଁ ବସୁଦେବ ତାଙ୍କୁ ଗୋକୁଳକୁ ନନ୍ଦ ଓ ଯଶୋଦାଙ୍କଠାରେ ନେଇଯାଇଥିଲେ। ପରେ ବହୁତ ମଧୁର ଶିଶୁ ଜୀବନ କାଟିଲେ। ସେ ମାଖନ ଚୋରି କରୁଥିଲେ। ଗୋପୀମାନେ ତାଙ୍କ ପାଇଁ ପ୍ରେମରେ ପାଗଳ ହୋଇଯାଉଥିଲେ। ଶିଶୁ ହେଲେ ମଧ୍ୟ ସେ ପୁତନା, ଦାନବୀ, ତୃଣାବର୍ତ୍ତ, ଶକଟାସୁର ଓ ନାଗକାଳିଆଙ୍କୁ ବିନାଶ କଲେ। ଏହି ସବୁ ଲୀଳା ଦେଖି ସମସ୍ତେ ବିସ୍ମିତ। ଗୋପାଳ ଲୀଳା। ଶ୍ରୀକୃଷ୍ଣ ଗୋପାଳ ଭାବେ ଗାଈ ଚରାଇଥିଲେ। ଗୋପାଗୋପୀ ସଙ୍ଗରେ ଝିଅଳା କରୁଥିଲେ। ସେ ମୁରଳୀ ଧ୍ୱନି ଦ୍ୱାରା ସମସ୍ତଙ୍କ ହୃଦୟ ଜିତି ନେଇଥିଲେ। ରାସଲୀଳାରେ ଗୋପୀମାନେ ତାଙ୍କ ସାଥିରେ ନୃତ୍ୟ କରୁଥିଲେ। ଏହା ଏକ ଦିବ୍ୟ ଦୃଶ୍ୟ ଥିଲା। ମଥୁରା ଯାତ୍ରା ଓ କଂସବଧ। ପରେ ଶ୍ରୀକୃଷ୍ଣ ମଥୁରାକୁ ଯାଇ କଂସଙ୍କୁ ବଧ କଲେ। ସେ ଜଣେ ସତ୍ୟ ଧର୍ମର ପ୍ରତିନିଧି ଭାବେ ଅଧର୍ମ ଉପରେ ବିଜୟ ହାସଲ କଲେ। ଶାନ୍ତି ଓ ଧର୍ମର ଦୂତ। ପରେ ଶ୍ରୀକୃଷ୍ଣ କୌରବ ପାଣ୍ଡବ ଯୁଦ୍ଧରେ ଧର୍ମ ପାର୍ଶ୍ୱ। ଉପସଂହାର। ଶ୍ରୀକୃଷ୍ଣଙ୍କ ଜୀବନ ଆମ ପାଇଁ ଏକ ପ୍ରେରଣା। ସେ ଶିଶୁରେ ମଧୁରତା, ଯୁବାରେ ଶୌର୍ଯ୍ୟ ଓ ବୃଦ୍ଧାବସ୍ଥାରେ ଜ୍ଞାନର ପ୍ରତୀକ। ସେ ଅନ୍ତତଃ ଆମକୁ ଶିଖାଇଦେଲେ ଧର୍ମରେ ଅଟୁଟ ରହିବା, ନିଜ କର୍ମ କରିବା ଓ ସତ୍ୟ ପଥରେ ଚାଲିବା।